गुड मॉर्निंग ऑल। आज तारीख 16/2/2023। नंबर 1, चीन सीमार सुरक्षा बढ़ाइले भारत सरकार। भारत चीन वास्तव नियंत्रण रेखा निकट में अधिक सुरक्षा कर्मी मुतयन करने को भारत सरकार अनुमति देइछन्ति। एथिपाई बुधवार 7 नुआ बाटालियन सह एक ऑपरेशनल बेस ପାଇଁ ଅନୁମତି ମିଳିଛି। ପ୍ରାୟ 9,400 ଯବାନ ମୁତୟନ ହେବେ। ଏନେଇ ଆଇଟିବିପି ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 2, ଗ୍ରାହକଙ୍କୁ ମିଳିବ ଖୁସି ଖବର। କମ୍ ହୋଇପାରେ ପେଟ୍ରୋଲ ଡିଜେଲ ମୂଲ୍ୟ। ସରକାର କରୁଛନ୍ତି ଯୋଜନା। ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟରେ ଖୁବ୍ ଶୀଘ୍ର ଲୋକଙ୍କୁ ଆଶ୍ୱସ୍ତି ମିଳିପାରେ। ଭାରତ ସରକାର କିଛି ଉତ୍ପାଦ ଉପରୁ ଟ୍ୟାକ୍ସ ହ୍ରାସ କରିପାରନ୍ତି। ଖୁଚୁରା ମୁଦ୍ରାସ୍ଫୀତିକୁ କମ୍ କରିବା ପାଇଁ ଆରବିଆଇ ଦ୍ୱାରା କରାଯାଇଥିବା ସୁପାରିଶ ଉପରେ ସରକାର ନିଷ୍ପତ୍ତି ନେଇପାରନ୍ତି। ସରକାର ମକା ଏବଂ ଫୁଏଲ ଉପରୁ ଟିକସ ହ୍ରାସ କରିପାରନ୍ତି। ନ୍ୟୁଜ ଏଜେନ୍ସି ରୟଟର୍ସର ସୂତ୍ରକୁ ଆଧାର ପ୍ରକାଶ କରିଥିବା ରିପୋର୍ଟ ଏହା ଜଣାପଡ଼ିଛି। ତେବେ ଫେବୃଆରୀ ଦରବୃଦ୍ଧି ହାର ସାମ୍ନାକୁ ଆସିବା ପରେ ହିଁ ସରକାର କୌଣସି ନିଷ୍ପତ୍ତି ଗ୍ରହଣ କରିବେ। ଜାନୁଆରୀରେ ଭାରତ ମୁଦ୍ରାସ୍ଫୀତି ହାର 6.52% ରହିଥିଲା। 2022 ଡିସେମ୍ବରରେ ଏହା 5.72% ଥିଲା। ନମ୍ବର 3, ଟ୍ରାକ୍ରୁ ଖସିଲା ଗୋଦାବରୀ ଏକ୍ସପ୍ରେସର 6ଟି କୋଚ୍। ବାତିଲ ହେଲା ସମସ୍ତ ଟ୍ରେନ୍। ଟ୍ରାକ୍ରୁ ଖସିଲା ଗୋଦାବରୀ ଏକ୍ସପ୍ରେସର 6ଟି କୋଚ୍। ବିଶାଖାପଟ୍ଟନମ ସିକନ୍ଦରାବାଦ ଯାଉଥିବା ଗୋଦାବରୀ ଏକ୍ସପ୍ରେସ ତେଲେଙ୍ଗାନାର ବିବିନଗର ନିକଟରେ ଲାଇନଚ୍ୟୁତ ହୋଇଛି। ଏନେଇ ଦକ୍ଷିଣ କେନ୍ଦ୍ରୀୟ ରେଳ ଟ୍ୱିଟ୍ କରି ସୂଚନା ଦେଇଛି। ନମ୍ବର 4, ଆରମ୍ଭ ହେଲା ପ୍ରାକୃତିକ ଗ୍ୟାସ୍ ଏବଂ ଅଏଲ ସନ୍ଧାନ ଖନନ କାମ। ଆଜିଠୁ ଆରମ୍ଭ ହୋଇଛି ଗୋପକୁଶପୁର ଠାରେ ପ୍ରାକୃତିକ ଗ୍ୟାସ୍ ଓ ଅଏଲ ସନ୍ଧାନ ଖନନ କାର୍ଯ୍ୟ। ପୂଜାର୍ଚ୍ଚନା ପରେ ଏହି ଶୁଭ କାର୍ଯ୍ୟରେ ଆରମ୍ଭ ହୋଇଛି। ରିଗ୍ ମେସିନ୍ ସାହାଯ୍ୟରେ ଏହି ଖନନ କରାଯିବ। ଖନନ କାମ ପାଇଁ ଅଏଲ ଇଣ୍ଡିଆ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଛି।